रूमकु झुमाना जोटा कि गोटे भल झीर कमेडी को आपड़ गोटे प्लां करुले लिखे गोटे भल झी सहित आपंकर गोटे बापा बापा झीर गोटे केमी कम्बिनेसन हम तार गोटे प्लां करुले मैंने कमेडी आप प्लां करुले कि गोटे ट्राजेडी होगा ସେଇଟା ମୁଁ ଯେତେବେଳେ ସ୍କ୍ରିପ୍ଟ ଲେଖିଲି ଫାଷ୍ଟ ଭାବିଲି ଯେତେବେଳେ ଲୋକ ମୋତେ କମେଡ଼ି ମାନେ ସେତେବେଳେ କ'ଣ ମୁଁ କମେଡ଼ିଆନ୍ ହିସାବରେ ଲୋକଙ୍କର ଗ୍ରହଣୀୟତା ଲାଭ କରିଥିଲି ଆଜି ବି ଅଛି ସେତେବେଳେ ଯେଉଁ ଦୌରା ଚାଲିଥିଲା ସେତେବେଳେ ପ୍ରାୟ ମୁଁ କମେଡ଼ି କରୁଥିଲି ତ ସେତେବେଳେ ମୁଁ ଭାବିଲି ଗୋଟେ ସିନେମା ଲେଖିବା କମେଡ଼ି ଉପରେ ଯେଉଁଥିରେ ମୁଁ ଗୋଟେ ଲିଡିଂ କ୍ୟାରେକ୍ଟର କରିପାରିବି ତ ଗୋଟେ ବାପ ଝିଅକୁ ନେଇକିରି ମୁଁ ଗୋଟେ କମେଡ଼ି ଭାବିଲି ଗୋଟେ ନୂଆ ପ୍ରକାର ବାପ ଝିଅକୁ ନେଇକି ଲେଖିବି ତ କିଛି ସିନ୍ ଲେଖିଲା ପରେ ମୁଁ ଦେଖିଲି ଯେ ଇଏ ଟ୍ରାଜେଡ଼ି ଆଡ଼ୁ କାହିଁ ଯାଉଛି କଲମ ମୋର କମେଡ଼ି ଆଡ଼ୁ ଯିବା କଥା ଆସ୍ତେ ଆସ୍ତେ ଟ୍ରାଜେଡ଼ି ଆଡ଼ୁ ଯାଉଛି ତାପରେ ମୁଁ ଟୋଟାଲ ଯେତେବେଳେ ବନେଇଦେଲି ସ୍କ୍ରିପ୍ଟଟା ମୁଁ ଦେଖିଲି ଯେ ଏଇଟା ଗୋଟେ ସିରିୟସ୍ ନୋଟ୍ରେ ସିନେମା ହେଲେ ଭଲ ଲାଗିବ ତାପରେ ମୁଁ ତାକୁ ସିରିୟସ୍ ନୋଟ୍ରେ ସିନେମା କଲି ଏବଂ ଦ୍ୟାଟ୍ ବିକେମ୍ ସକ୍ସେସ୍